ଆଜି ଆମେ ମହିଷାସୁରର ବଧ ବିଷୟରେ ଜାଣିବା। ଦିନକର କଥା, ମହିଷା ତପସ୍ୟା କରି ବ୍ରହ୍ମାଙ୍କୁ ସନ୍ତୁଷ୍ଟ କଲେ। ବ୍ରହ୍ମା ସନ୍ତୁଷ୍ଟ ହେଲା ପରେ ଆବିର୍ଭାବ ହେଲେ। ଆବିର୍ଭାବ ପରେ ବ୍ରହ୍ମା ମହିଷାସୁରକୁ କହିଲେ କି ବର ମାଗୁଛ ମାଗ। ମହିଷାସୁର ମାଗିଲେ ମୋତେ ଅମର ବର ଦିଅନ୍ତୁ। କିନ୍ତୁ ବ୍ରହ୍ମଦେବ କହିଲେ ଅମର ବର ମୁଁ ଦେଇପାରିବିନି। ଜନ୍ମ ଅଛି ମାନେ ମରଣ ସୁନିଶ୍ଚିତ। ମୁଁ ଅମର ବର ଦେଇପାରିବିନି। ଆଉ ଯାହା ମାଗୁଛ ମାଗ। ମହିଷାସୁର କହିଲେ କି ମୋତେ ଅସ୍ତ୍ର ନା ଦେବତା ନା ଜାନୁଆର କି ମାନବ ଯେମିତି ମାରିପାରିବ ନାହିଁ। ବ୍ରହ୍ମଦେବ ତଥାସ୍ତୁ କହି ଚାଲିଗଲେ। ମହିଷାସୁରର ବହୁତ ଶକ୍ତିଶାଳୀ ବଳଶାଳୀ ରାକ୍ଷସ ଥିଲା। ସେ ବହୁତ ଖତରନାକ ଥିଲା। ଦେବତାମାନେ ତାକୁ ଡରୁଥିଲେ। ଏହା ସାମ୍ନାରେ ଯେଉଁ ପ୍ରାଣୀ ବି ଆସୁଥିଲା ଯୁଦ୍ଧ କରିବାକୁ ମହିଷାସୁର ମୁଣ୍ଡ କାଟି ଦେଉଥିଲା। ପଶୁ ହୁଅନ୍ତୁ, ମାନବ ହୁଅନ୍ତୁ, ଦେବତା ହୁଅନ୍ତୁ, ତାଙ୍କ ମୁଣ୍ଡ ସବୁ କାଟି ଦେଉଥିଲା। ତାର ଏମିତିକା ବ୍ୟବହାର ଦେଖି ଦେବତା, ମନୁଷ୍ୟ, ଜୀବଜନ୍ତୁ ଭୟ କରିବାକୁ ଲାଗିଲେ। ମହିଷାସୁର ବ୍ରହ୍ମଦେବଙ୍କ ବହୁତ ବଡ଼ ଭକ୍ତ ଥିଲେ। ତାଙ୍କ ଆଶୀର୍ବାଦରେ ତିନି ଲୋକଙ୍କୁ ପୂଜା କରିବାକୁ ଲାଗିଲା। ଦିନେ ରାତିରେ ବ୍ରହ୍ମଦେବଙ୍କ ଉପାସନା କରି ସେ ବିଜୟୀ ହେବାର ବରଦାନ ମାଗିନେଲେ। ବରଦାନ ମିଳିବା ପରେ ଘମଣ୍ଡି ତାମବାଳ କ୍ରୋଧ ବନିଗଲା। ସେ ତିନି ଲୋକ ଭୟରେ ତାଣ୍ଡବ ରଚନା କଲା। ସବୁ ଜାଗାରେ ତ୍ରାହି ତ୍ରାହି ଚିତ୍କାର କଲେ। ରମ୍ଭା ଏକ ମହିଷୀର ପୁତ୍ର ମହିଷାସୁର। ତାଙ୍କ ପିତାମାତା ପରି ଥିଲେ ସିଏ। ରମ୍ଭା ଆଉ ମହିଷୀ ତାଙ୍କର ମିଳନରୁ ହେଇଥିଲା। ସେ ତାଙ୍କର ମା ବାପାଙ୍କ ଶରୀର ଅଧା ଅଧା ରଖିଥିଲେ। ସେ ରୂପ ବଦଳାଇବା ଗୁଣ ଥିଲା। ତାଙ୍କର ରୂପ ବଦଳାଇବା ଗୁଣ ବି ଥିଲା। ସେ ଯେବେ ଚାହୁଁଥିଲେ ମହିଷୀ ନହେଲେ କନ୍ୟା। ଏଥିପାଇଁ ସେ ବହୁ ସହଜରେ ଶତ୍ରୁ ପାଖରୁ ଚମ୍ପଟ ଦେଖି ଚାଲି ଯାଉଥିଲେ। ଆଉ ଯେକୌଣସି ଯୁଦ୍ଧରେ ସେ ସହଜରେ ଜିତି ଯାଉଥିଲେ। ତାର ଶକ୍ତି ଆଉ ବଢ଼ିବା ମାତ୍ରେ ସେ ଇନ୍ଦ୍ର ଆସନକୁ ନିଜ ଅଧୀନକୁ ଆଣିବାକୁ ଯୋଜନା ବନାଇଲେ। ମହିଷାସୁର ନିଜର ଶକ୍ତିରେ ପୁରା ଦେବତାଙ୍କ ଉପରେ ଆକ୍ରମଣ କଲେ। ଇନ୍ଦ୍ରଦେବ ହାରିଗଲେ। ହାରିବା ପରେ ଇନ୍ଦ୍ର ତାଙ୍କ ଇନ୍ଦ୍ର ଆସନ ଛାଡ଼ିଦେଲେ। ଇନ୍ଦ୍ର ଲୋକରେ ରାଜା ବୋଲି ମହିଷାସୁର ଘୋଷଣା କରିଦେଲେ। ଇନ୍ଦ୍ର ଆସନ ପାଇବା ପରେ ମହିଷାସୁର ଅଧିକ ନିର୍ଦ୍ଦୟ ହୋଇଗଲେ। ତାକୁ ଏହି ଶକ୍ତି ଉପରେ ଅହଙ୍କାର ଥିଲା ଯେ କୌଣସି ଦେବ ମାନବ ଜନ୍ତୁ ମୋତେ ହରାଇ ପାରିବ ନାହିଁ କି ମରିପାରିବ ନାହିଁ। ଇନ୍ଦ୍ର ଆସନ ଗଲା ପରେ ଇନ୍ଦ୍ରଦେବ ବ୍ରହ୍ମାଙ୍କ ପାଖକୁ ଗଲେ। ଇନ୍ଦ୍ରଦେବ ତାଙ୍କୁ ରକ୍ଷା କରିବା ପାଇଁ ପ୍ରାର୍ଥନା କଲେ। ଏହା କଥା ଶୁଣି କହିଲେ ମୋର ବରଦାନରେ ମହିଷାସୁର ଏତେ ଶକ୍ତିଶାଳୀ ହୋଇଯାଇଛି ତାକୁ ମାରିବା ସହଜ ନୁହେଁ। ବ୍ରହ୍ମଦେବଙ୍କ କଥା ଶୁଣି ଇନ୍ଦ୍ରଦେବ ଥରିବାକୁ ଲାଗିଲେ। ଇନ୍ଦ୍ରଦେବ ମହିଷାସୁରଙ୍କୁ ବଧ ପାଇଁ କିଛି ଉପାୟ କହିବାକୁ କହିଲେ। ବ୍ରହ୍ମା କହିଲେ ଭଗବାନ ବିଷ୍ଣୁଙ୍କ ପାଖକୁ ଯିବାକୁ ପଡ଼ିବ। ସେ ଆମକୁ କିଛି ରାସ୍ତା ଦେଖାଇବେ। ମହିଷାସୁର ଅନ୍ତ କରିବା କୌଣସି ସହଜ କାମ ନଥିଲା। ତାଙ୍କର ଆତଙ୍କ ସ୍ୱୟଂ ଭଗବାନ ହିଁ ଡରିଗଲେ। ମହିଷାସୁର ଏମିତି ଭାବେ ମନୁଷ୍ୟଙ୍କର ଅନ୍ତ କରିବା ଦେଖି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏକତ୍ରିତ ହେଲେ। ତାର ଅନ୍ତ କରିବା ପାଇଁ ଯୋଜନା ବନାଇଲେ। ମହିଷାସୁର ବହୁତ ଶକ୍ତିଶାଳୀ ଥିଲେ। ଏଥିପାଇଁ ଅନ୍ତ କରିବା ବହୁତ କଷ୍ଟ ଥିଲା। ଏହାପରେ ତ୍ରିଦେବ ତାଙ୍କ ଭୋଜରୁ ଜନ୍ମ ଦେବା ପାଇଁ ଉପାୟ ଚିନ୍ତା କଲେ। ତ୍ରିଦେବ ମିଶି ତାଙ୍କ ଉର୍ଜାରୁ ଦେବୀ ବା ନାରୀ ଶକ୍ତିକୁ ସୃଷ୍ଟି କରିବା ପାଇଁ ଆରମ୍ଭ କରିଦେଲେ ବା ଚିନ୍ତା କଲେ। ବ୍ରହ୍ମା, ବିଷ୍ଣୁ, ମହିଷାସୁର ଉଚ୍ଚତାରୁ ଅଗ୍ନିକୁ ଜନ୍ମ ଦେଲେ। ମହିଷାସୁର ଭୁଲି ଯାଇଥିଲା କି ତାକୁ କେହି ବଧ କରିପାରିବେ ନାହିଁ। କିନ୍ତୁ ସମସ୍ତ ଦେବ ସୃଷ୍ଟି କରିଥିବା ନାରୀ ଶକ୍ତିକୁ ଜନ୍ମ ଦେଇଥିଲେ। ଅସୁରଙ୍କୁ ବଧ କରିବାକୁ ଜଗଜ୍ଜନନୀ ଜନ୍ମ ନେଲେ। ମାତା ଦୁର୍ଗାଙ୍କ ଉତ୍ପନ୍ନ ହେଲା ପରେ ସଭେ ଦେବତା ମହିଷାସୁର ସହ ଲଢ଼ିବାକୁ ଅସ୍ତ୍ର ପ୍ରଦାନ କଲେ। ତ୍ରିଶୂଳ, କମଣ୍ଡଳୁ, ସୁଦର୍ଶନ ଚକ୍ର, ରାଜଦଣ୍ଡ, ବଜ୍ର, କୁରାଢ଼ୀ, ପ୍ରଖର ଆଉ ହାତୀ ଦ୍ୱାରା
ଘଣ୍ଟି ଦିଆଗଲା। ଏହି ସବୁ ମିଳିବାର ମାତା ଦୁର୍ଗା ମହିଷାସୁରଙ୍କ ବଧ ପାଇଁ ବାହାରିଗଲେ। ବହୁ ସମୟ ଯୁଦ୍ଧ ଚାଲିବା ପରେ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ।